ଆ ମାହାବୁରୁ ଅଳିକି ଆଉ ଡେରି କାହିଁକି, ଆ ଚାଲ ଜଟି ଦେଖିବେ ଆମ ମାଗାର ନା ଅଳିକି, ଆ ଦାଣ୍ଡ ଆଡ଼େ ମାଲିକ ଭାରି ଭିଡ଼, ହଁ ଆ ନନା ଆ ଟିକେ ହାଉଲେ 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 ଆ ବାଜିଯିବ ଆ ଦେଖିକି, ଆ କାଳିଆ ସାଆନ୍ତଙ୍କ ଯାତ୍ରା ପରେ ଆଇଲି, ଆ ନଗଦ ସ୍ନାନ ପୂର୍ଣ୍ଣିମା ଯାଇଛି, ଆଜି ଆମେ ଦେଖିବେ ଆ ମାଲିକ ଫୁଲ ଭିଡ଼, ଆ କ'ଣ ଆ ଫୁଲବାଣୀ ଚିତ୍ର, ଆ ଦେଖିଲେ ହେଇଯିବ ଛାତି ଖାଲି ଧାଡ଼ ଧାଡ଼, ଆ ହଉ ନନା ଆ ଆଗକୁ ଚାଲ ଆମ ଯାତ୍ରା ଆଉଛ ପରା ଦେଖିବା, ଆ ରୁହ ଆ ଏଠି ମାଲିକ ଟିକେ ଝଲକଟ ଦେଖିଦେଇଛେ, ଆ ଅନ୍ଧାରି ମୁଲକ ଡିବିରି ଧପ ଧପ, ମାଆକୁ ଚୋରି କଲେ ଝିଅ, ଆ ମଣି ଏଠି ଷଷ୍ଠରୁ ନଷ୍ଟ, ଆ ମନକୁ ଦିଏ ଭାରି କଷ୍ଟ, ଆ ଦେଖିଲ ଆ ଏଥର ମଣି ମାଡ଼ି ଚାଲ ଆ କୁଆଡ଼େ ଦାଣ୍ଡ ଉପରକୁ, ହଁ ଆ ମହାପୁର ଆଜି ଟିକେ ରହିଛେ, ଆ ଏଠି କ'ଣ ସର୍ବଶିକ୍ଷା ଅଭିଯାନ ଚାଲିଛି, ଆ ହଁ ତ ଆ ଏଠି ତ ପୁରା ଅନ୍ଧାରି ମୁଲକ, ଆ ଡିବିରି ହେଉଛି ଧପ ଧପ, ଆ ଟିକି ଛୁଆମାନେ ଅନ୍ଧାରରେ ବସି ପାଠ ପଢୁଛନ୍ତି, ଆ ଦେଖ ହେ ମହାପୁର ଆ ଟିକେ ଦେଖ କେତେ ଆଗ୍ରହରେ ପିଲେ ମାଲିକ ପାଠ ପଢୁଛନ୍ତି, ଆ କିନ୍ତୁ ମାଲିକ ଏଠି ନାଇନି କାଇଁ, ନାଇନି ଆସିବ ନାଇନି ଆସିବ ଅଲଭ ତ ଆସିବ, ଏଇ ହଉଛି ମୟୂରଭଞ୍ଜ କପ୍ତିପଦା ମୌଜର ମାଲିକ ଦୃଶ୍ୟ, ହଁ ଏଇଟା ଆମ ଗାଁ ମାଟି ଗାଁ ଦୁଆର, ଆଉ ଏମାନେ ହେଲେ ସେଇ ଭାଗ୍ୟବାନ ଗ୍ରାମବାସୀ ଯିଏ ଅପେକ୍ଷା କରିଛନ୍ତି ଏଇ ସଙ୍ଗେ ସଙ୍ଗେ ନାଇନି ଆସିବ, ହଁ ଆ ମାଲିକ ଆ ଧୁ ଧୁ ଖରାରେ ଏମାନେ ମାଲିକ ଅପେକ୍ଷା କରିଛନ୍ତି, ଆ ସଙ୍ଗେ ସଙ୍ଗେ ନାଇନି ଆସିବ, ଆ ଦେଖ ମା ମାଉସୀ ପିଲା ଛୁଆମାନେ କେମିତି ମାଲିକ ଗରମରେ ଆଉଟୁ ପାଉଟୁ ହେଉଛନ୍ତି, ଇଏ କ'ଣ ଯେ ଖାଲି ପତି ଘୁଣ୍ଟ, ଆ ନାଇନି ତାର କାହିଁ ଲାଇନ ନାହିଁ ବୋଲି ଆମେ ପାଠ ପଢି ପାରୁନେ, ଯାହା ସକାଳେ ଟିକେ ପଢୁ ଆଉ ଦିନ ବେଳେ, ଆ ବୁଝିଗଲଟି ନନେ ଏଠି ନାଇନି ନାହିଁ କି ମାଲିକ ଖୁଣ୍ଟି ନାହିଁ, ଆଉ ପାଠ ପଢିବା କ'ଣ ଏକଦମ ଦୁର୍ଗମ ଅଞ୍ଚଳରେ ଅବସ୍ଥିତ, ଆଉ ଟ୍ରାନ୍ସପୋର୍ଟେସନର ଭାରି ଅସୁବିଧା ଅଛି, ଏହା ଭିତରେ ଆମର ଏଇ ଫନି ପାଇଁ ଆମର ସବୁ କଣ୍ଟ୍ରାକ୍ଟର ଯେଉଁ ଲୋକମାନେ ସବୁ ପୁରୀ ଜିଲ୍ଲାକୁ ପଳେଇଛନ୍ତି ତେଣୁ ଟିକେ କାମ ଧିମେଇ ଯାଇଛି, ହଁ ସବୁ ନାଇନି ବାଲା ଫନି ପାଇଁ ପଳେଇଛନ୍ତି ବୋଲି, ଆଉ ଏଇଠି ନାଇନି ଜଳୁନି, ହଁ ହେଇଥବ, ଆଚ୍ଛା ନନେ ଆ କେବେ ନାଇନି ଆସିବ, ସମସ୍ତଙ୍କ ଘରକୁ ବିଜୁଳି ଦିଆଯାଉ ନିଶ୍ଚିତ ପାଇବେ ସମସ୍ତେ, ଆ ଶୁଣ ମହାପୁର ଏଠିକି ସ୍ୱାଧୀନତାର 70 ବର୍ଷ ହେଲା କିନ୍ତୁ ନାଇନି ଆସିବ, ଆସିବ ଆସିବ ବୋଲି ମାଲିକ ଯୁଗ ଗଲା ଆଇଲାନି, ସରପଞ୍ଚକୁ କୁହାହେଇଥିଲା ସିଏ ବି କଣ୍ଟ୍ରାକ୍ଟ ପାଖକୁ ଫୋନ୍ କରି ଡାକିଲା, ସିଏ ବି କଣ୍ଟ୍ରାକ୍ଟ ଆସିପାରିଲାନି, ବାହ ମାଲିକ ସରପଞ୍ଚ ବାବୁ କିନ୍ତୁ ଡାକିନି, ହଁ କେହି ଆଇଲେନି, ହଉ ନେଲେ ମହାପାତ୍ରେ ମାରିନେଲେ ମହାପାତ୍ରେ ତୁ ଚାହି ଛୁରେ ଜଳକାଟୁଲି ଖାଇସେ ଦିଅଙ୍କୁ ଖାଇଲେ, ଖଟୁଲି ଖାଇସେ ଦିଅଙ୍କୁ ଖାଇଲେ ତୁ ପାଇଁ ଆଉ ନାହିଁ, ଆଉ ନାହିଁ କିଛି ବଳକା, ମାରିନେଲେ ମହାପାତ୍ରେ ତୁ ଚାହି ଛୁରେ ଜଳକା। ଆ ମାଲିକ ଭରା ଗୁଳୁଗୁଳି ମାଲିକ ଆଗ ଦାଣ୍ଡକୁ କଟିବା, ହଉ ଆ ନନା ଏଥର ଟିକେ ବନକୁ ଯିବା, ଆ କ'ଣ ମାଲିକ ଭୋଜି କରିବା, ବର ଓହଳରେ ମାଲିକ ଗୋଟେ ଦୋଳିଟେ ଖେଳିବେନି, ହଁ ନଗଦ ରଜ ଯାଇଛି, ଏ ଏଠି ବର ଓହଳ କାହିଁ ଆ ମାଲିକ ଭୋଜି କାହିଁ, ଗଲା ଯା ଆ ଏଠି କ'ଣ ଭୋଜି ହେଉଛି, ଆ ନାଇଁ ତ ମାଲିକ ଆ ଏଠି ମାଲିକ କ'ଣ ପାଟିତୁଣ୍ଡ ହେଉଛି ଭୋଜି କାହିଁ, ଆ ପୁଣି ଏଠି ବର ଗଛ ଓହଳ ତ ପଡ଼ିନି, ଆ ବଡ଼ ବଡ଼ ଗଛ ଗଣ୍ଡି କିନ୍ତୁ ପଡ଼ିଛି, ହଁ ପଚାରିବ ପଚାରି ଆ କ'ଣ ହେଲେ, ଆ ଜଙ୍ଗଲରେ ଆଉ ମଙ୍ଗଳ ହେଲା କି, ଆ ମହାପୁର ଏଠି ଗଛ କଟା ମେସିନ୍ ପଡ଼ିଛି, ଜଙ୍ଗଲକୁ ମାମୁଁ ଗାଁ ବାଲା ଜଗିଛନ୍ତି,
ଆଉ ଇଏ ମାଲିକ କୋଉ ଜାଗା ଜାଣିଛ ଟି? ଆ କଟକ ଜିଲ୍ଲା ବୈରି ମୌଜାର ଚିତ୍ରପଟ ଆଉ ମଣି ଏଠି ଟିକେ ଓଲଟ କାହାଣୀ ଘଟିଛି। ମାନେ ଜଙ୍ଗଲ ଜଗନ୍ତି କିଏ ମାଲିକ? ବନ କର୍ମଚାରୀ। କାଳେ ଗାଁ ବାଲା କି କାଠ ମାଫିଆ କାଠ ଲୁଟି ନେବେ, କିନ୍ତୁ ଏଠି ବନ କର୍ମଚାରୀକୁ ମାଲିକ ଗାଁ ଲୋକ ଜଗିଛନ୍ତି। ହଁ କାହିଁକି ଟିକେ ଶୁଣ, କଣ ହେଇଛୁ କି ନନେ? 30 କି 40 ବର୍ଷ ହବ ସେ ଗଛ ଆମେ ରୋଇକି ରଖିଥିଲୁ, ଚିନ୍ତାଣି ଫରେଷ୍ଟ ଥିଲେ, ଏଣୁ ଆମେ ସେତିକିବେଳେ ଜଙ୍ଗଲ ଜଗିଛୁ, ଆମେ କୌଣସି ଉପକୃତ ହେଇପାରିନୁ। ଏଣୁ ସିଏ ଆଜି ଜଙ୍ଗଲରେ ପଚିକି ଗଛ କାଟି ଦେଇ ପଳଉଥିଲେ ଆଜ୍ଞା, ଦୁଇଟା କଟର ରଖିକି ଛଡ଼ିକିରି। ଆ ନନା କହିଲେ ଫରେଷ୍ଟ ବାଲା ଗଛ କାଟି ନେଇ ପଳଉଥିଲେ? ହେ ମହାବୁରୁ, ଇଏ ସତ? ଆପଣଙ୍କ କର୍ମଚାରୀ ଆସି ଗଛ କାଟି ନେଉଥିଲେ? ସବୁଆଡ଼େ ବୁଲିକି ମୋତେ ଦେଖି ଅସମ୍ଭବ, ଚାରିଆଡ଼େ ଗଛ ପଡ଼ିଛି, ସୂରି ଯାଉ ଦେଖି ଦେଇ ଆସିବ, ତାପରେ ତ ସେଟା ଆମେ ଉଡ୍ର କରିବା। ଓହୋ, ଆ ନନାଙ୍କ ସମୟ ନଥିଲା ସେଇଥିପାଇଁ ଗଛ ଉପୁଡ଼ି ପଡ଼ିଥିଲା। ହଉ ହଉ, ଆ ନନା ଆ କଟରରେ ଗଛ କାଟୁଥିଲେ, ଗାଁ ବାଲା ଆସି ଧଇଲେ, ଆ ଯିଏ ହେଲା ରକ୍ଷକ ସିଏ ହେଲା ଭକ୍ଷକ, ମାଲିକ କି ଯୁଗ ହେଲା। ଟାଙ୍ଗିଆରେ କାଟିଲେ କାଠଗୁରା ନଷ୍ଟ ହବ, ସେ ଯେହେତୁ ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ ଅଛି ଯେ ବର୍ଷା ପୂର୍ବରୁ ସେ କାଠଗୁଡ଼ା ଉଡ୍ର କରିବ, ଆଉ ଟାଙ୍ଗିଆରେ କାଟିଲେ ନଷ୍ଟ ହବ, ତେଣୁ ଭଡ଼ା କଟର କେଉଁଠି ଅଛି ବରଂ ପଇସା ନୁହଁନ୍ତି, ଆଣିକି ତାକୁ ଆମେ କାଟିକି ତାକୁ ଷ୍ଟାକ୍ କରିବା ଗାଁରେ। ଆଚ୍ଛା, ବନ କର୍ମଚାରୀ ଗଛ କାଟି ଗାଁରେ ରଖିଲେ ନାଇଁ ନନା? ଆଉ ଇଏ ଗଛ କାଟି କ'ଣ ପାଇଲ? ଆଉ ଏତେ ବୁଢ଼ା ଗଛ କାଟିଲେ ଆଉ ଏ ଜଙ୍ଗଲ ରହିବ ଟି? 50% ବାଣ୍ଟ କରି ରେଜୁଲେସନ କରିକି ଛାଡ଼ିବା। 50% ବାଣ୍ଟିବା? ହଉ ଭଲ ଭଲ ହବ, ଆ ପୁରା ଅଧା ଅଧା ନିୟମ ଅନୁସାରେ ତାହେଲେ ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ ଅନୁସାରେ କଟା ହବ, ତାଙ୍କୁ ଯୋଉ ସେଫ୍ଟି ଜାଗା ଦେବେ ସେ ଜାଗା ଷ୍ଟାକ୍ ହବ, ତାପରେ ରେଜୁଲେସନ 50-50 ବାଣ୍ଟ କରାଯିବ ସରକାରଙ୍କ ନିୟମ ଅନୁସାରେ। ଆ ବୈରି ଗାଁ ବାଲା ମାଲିକ ଟିକେ ଥୟ ଧର, ସରକାର 50-50 ବାଣ୍ଟି ଦେବେ, ଆଉ ତାପରେ ଜଙ୍ଗଲ ବଞ୍ଚିଯିବ। ହଉ ମହାପୁରୁ, ଆପଣ ବିଚାର କରିବେ, ଧନ୍ୟରେ ବନ କର୍ମଚାରୀ। ଆ ତେମେ ଆପଣଙ୍କ ଚାରି ଖୁରାକ ମାଲିକ ଦଣ୍ଡବତ, ଆ ଏ ଦାଣ୍ଡରୁ ମାଲିକ ଏଠି ରହିବେନି, ମାଲିକ କଟିଯିବେ। ହଉ ମାଲିକ, ଆ ବୁଲି ବୁଲି ଥକି ପଡ଼ିଲି ମୁଁ, ଆ ଦିଅରୁ ଭିଟାମିନ ମାଲିକ ସରିଗଲି। ହଁ ଆ ଟିକେ କ'ଣ ମାଲିକ ପକେଇ ଦେଲେ ଆ ଦିଅରେ ଟିକେ ବଳ ଆସିଯିବ ନା? ନା ନାଇଁ, ଆ କ'ଣ ଖାଇବେ କି? କ୍ଷୀର ତ ଦୁଶୁନି କି କମ୍ପ୍ଲେନ୍ ତ ମାଲିକ ମିଳିବନି। ହଁ ମାଲିକ, ଆ ଟିକେ ଅଣ୍ଡା ମିଳିବନି ରେ? ଦେଖ ଆ ଆମେ କ'ଣ ଅଣ୍ଡା ଖାଇବେ? ଆ ମାରା ହେବନି ରେ? ହଁ ମ ଆ ପେଟ ପାଇ ତ ମାଲିକ ଏଠି ସବୁ ନାଟ, ଆ ଚାଲ ଆଗକୁ ଟିକେ ଖୋଜିବେ। ଆ ଇଏ ତ ଅଣ୍ଡା ଚପ୍ ହେଲେ ଏମିତି ଛେତେରା ମେତେରା ପଚା ଅଣ୍ଡା ନା କ'ଣ ମାଲିକ? ଆ ଧଳା ସିଝା ଅଣ୍ଡା ଆମେ ଦେଖିଥିଲେ, ଆ ଇଏ ତ ମାଲିକ ଭଜା ଅଣ୍ଡା। ହଉ ଦିଅ ଦିଅ ମାଲିକ, ଭଜା ଅଣ୍ଡା ଦିଅ, ଟିକେ ସସ୍ ନଗେଇ ମଡ଼େଇ ଦେବେ। ଆ ନାଇଁ ମଣି, ଏ ଅଣ୍ଡାରେ କିଛି ଫଣ୍ଡା ଅଛି। ଅଣ୍ଡା କିଣି ମାର୍କେଟ ଘରେ ନଗଲି, ସନ୍ଧ୍ୟାରେ ରୋଷେଇ କଲା ପରେ ମାନେ ଖାଲି ଜରି ଗୁଡ଼ା ଖାଲି ବାହାରିଲା। ହଁ ଆ ଅଣ୍ଡାରୁ ଜରି ବାହାରିଲା? ଆ ମାନେ ଡୁପ୍ଲିକେଟ ଅଣ୍ଡା? ଆ କ'ଣ କହିଲୁ ନନେ? ଅଣ୍ଡାକୁ ତେଲରେ ଭାଜିଲା ପରେ ମାନେ ରବର ପୋଡ଼ି ସେଟା ଛିଡ଼ ଛିଡ଼ା ଛିଡ଼ ଛିଡ଼ା ହେଇକି ରହୁଥିଲା ସେମିତି, ଆଉ ରବର ପୋଡ଼ି ମାନେ ପୁରା ରହିଲା। ଆଉ ଇଏ ମଣି, ଆ ଇଏ ରବର ଅଣ୍ଡା, ଆ ଇଏ କୋଉଠିକା ମାଲ? ପ୍ଲାଷ୍ଟିକ ଅଣ୍ଡା ସେଲ ହେଲାନି, ଏଇଟା ରେଢା ଖୋଲର ଅଣ୍ଡା, ପ୍ଲାଷ୍ଟିକ ଅଣ୍ଡା, ଅଣ୍ଡା ପୁଣି ପ୍ଲାଷ୍ଟିକ ଅଣ୍ଡା, କି କଥା ମାଲିକ? ଆଉ ଇଏ କାନ ଉଠିଲା ଦିନରୁ ଶୁଣି ନଥିଲେ? ଆଉ ଇଏ ଅଣ୍ଡା କୋଉ କୁକୁଡ଼ା ଦେଲେ କିଅ? କି ଯୁଗ ହେଲା ହେ ମାଲିକ, ଆ ସବୁ ତ ଭେଜାଲ ହେଲା, ଅଣ୍ଡା ବି ଭେଜାଲ ହେଲା, ଏବେ ମାଂସ ମାଛ ଚୁଙ୍ଗୁଡ଼ି କୁକୁଡ଼ା ଆଉ ସିଏ ବି ମାଲିକ ଭେଜାଲ ବାହାରିବ ନାଇଁ, କି ପ୍ଲାଷ୍ଟିକ ବାହାରିବ ହେ? ହଉ ହଉ ନନା, ଅପେକ୍ଷା କର, ସରକାର ବାହାଦୁରୁ ଆପଣେ ଭଲ ଅଣ୍ଡା ଟିକେ ଦିଅ, ଆମ ବଳ ଆସିବ। ଆ ବଳ ଆଇଲି ସିନା ମାଲିକ ଦେଶ ପାଇଁ ଲଢ଼ିବୁ। ହଉ ଅଣ୍ଡା ଢୋ।
ଯୁଗରୁ ଆ କୁଆଡ଼ା କଟିଯିବେ ଆ ଏଇଠି ଟିକେ ଅଟିକି ଯିବେ ଆମ ଆ ଶୁଣିଲ ଶୁଣିଲ ଆ ଇଏ ଜୟନାରାୟଣ ନନା କ'ଣ କହୁଛନ୍ତି ଆ କ'ଣ ଦଳ ଛାଡ଼ିବେ କି ଲୋକମାନଙ୍କର ଦୀର୍ଘ ଦିନର ସମ୍ପର୍କରୁ ଲୋକମାନେ ଜାଣିଛନ୍ ଆମର ଚରିତ୍ର ଆମ ବିଷୟରେ ଆପଣଙ୍କ ଚରିତ୍ରକୁ ନେଇ କାହାର ସାହସ ହେଲା ମାଲିକ ତୁଣ୍ଡ ଖୋଲିବାକୁ ନନେ ଆ କିଏ କ'ଣ କହିଲେ ମୋତେ ଲୋକମାନେ କହିଦେଲେ ଯେ ତୁମ ନାଁରେ ଏମିତି ଜଣେ କରୁଛି ବୋଲିକରି ଲୋକମାନଙ୍କର ଦୀର୍ଘ ଦିନର ସମ୍ପର୍କରୁ ଲୋକମାନେ ଜାଣିଛନ୍ ଆମର ଚରିତ୍ର ଆମ ବିଷୟରେ ଆପଣଙ୍କ ନାଁରେ କିଏ କ'ଣ କଲା ହଁ ଆ କିଏ ସେ ପାପିଷ୍ଟ ଆଉ କ'ଣ କଲା ଆପଣଙ୍କ ନାଁରେ ସେ ଗୋଟେ ଫେକ୍ ଆକାଉଣ୍ଟ କରିକି ଲୋକଙ୍କଠୁ ପଇସା ମାଗୁଥିଲା ଆମ ନାଁରେ ଆ କ'ଣ କହିଲୁ ମୋ ନନା ଆଲୋ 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 ଫେସବୁକ୍ ଆକାଉଣ୍ଟ କରି ଲୋକଙ୍କଠୁ ପଇସା ମାଗୁଥିଲା ଇଭନ୍ ଦୋ ସପୋଜ୍ ଆଇ ଆସ୍କ ଫ୍ରମ୍ ଦ କଲେକ୍ଟର ହିୟର ହି ଡଜନ୍ଟ ହାଭ୍ ଏନି ଫେସବୁକ୍ ଆକାଉଣ୍ଟ ତାର ଇଣ୍ଡିଭିଜୁଆଲ ଆକାଉଣ୍ଟ ହିଁ ନାହିଁ ସେ କେବେ ଫେସବୁକ୍ ଯାଏ ନାହିଁ ଆ କିଏ ସେ ମହାପୁରୁମ ଆ ଯିଏ ଆମ ନେତା ବିଧାୟକ ଜିଲ୍ଲାପାଳଙ୍କୁ ମାଲିକ ଚୂନ ଲଗେଇ ଦେଲେ ଆ ମାଲିକ ଏତେ ସାହସ ଆ ମଣି ଆ ଏଡ଼େ ଏଡ଼େ ହସ୍ତିମାନଙ୍କୁ ଯିଏ କଳା କନା ବୁଲେଇଛି ଆ ତାଙ୍କ ଦର୍ଶନ ଟିକେ ମିଳୁ ଆ ଇଏ ତ ସେଇ ମହାପୁରୁଷ ଆ ଇଏ ତ ପୁରୁଷ ନୁହେଁ ଆ ପୁରା ଛୁଆଟା ଆ ଛୋଟ ସାପର ମାଲିକ ବଡ଼ ବିଷ ଆ ନାଇ ମାଲିକ ଇଏ ହେଉଛି ସମ୍ବଲପୁର ମୌଜାର ଘଟଣା ଏଇ ପିଲାଟିର ବୁଦ୍ଧିକୁ ଯାହା କୁହ ମଣି ମାନିବାକୁ ପଡ଼ିବ ଚମ୍ପିଅନ୍ ବୁଦ୍ଧି ବାବୁ ବଡ଼ ବଡ଼ ନେତା ଆ ଜିଲ୍ଲାପାଳ ମନ୍ତ୍ରୀମାନଙ୍କ ନାଁରେ ମିଛ ଫେସବୁକ୍ ଆକାଉଣ୍ଟ ଖୋଲି ଗୋଟେ ଦକ୍ଷିଣା ମାନେ ଟଙ୍କା ଆଦାୟ କରୁଥିଲା ଆଉ ଶେଷରେ ମାମୁଙ୍କ ଜାଲରେ ଫସିଗଲା ଆଉ ମଣି ଦେଖିତା ଦେଖିତା ଆଉ ଥରେ ମୁହଁଟାକୁ ଟିକେ ଦର୍ଶନଟେ କର ଆ ମଣି ଆ ଟିକେ ଶୁଣ ସାନ ବାବୁଙ୍କୁ କାରନାମା ଟିକେ ଶୁଣିବେନି ହଁ ଇଲେକ୍ସନ୍ ପୂର୍ବରୁ ମୋ ନାଁରେ କରିଥିଲା ମୁଁ ସାଙ୍ଗେ ସାଙ୍ଗେ ଥାନାରେ ରିପୋର୍ଟ ଦେଇଥିଲି ଆ ନିର୍ବାଚନ ଆଗରୁ ବି ସେ ଜୟନାରାୟଣଙ୍କ ନାଁରେ ମାଲିକ ଟଙ୍କା ମାଗୁଥିଲା ଇଲେକ୍ସନ୍ ପୂର୍ବରୁ ମୋ ନାଁରେ କରିଥିଲା ମୁଁ ସାଙ୍ଗେ ସାଙ୍ଗେ ଥାନାରେ ରିପୋର୍ଟ ଦେଇଥିଲି ଆ ମଣି ଆ ଖାଲି ଏତିକି ନୁହେଁ ଜୟନାରାୟଣ ନନା ନବନ ବିଜେଡି କଂଗ୍ରେସ ଦଳର ନେତା ଏମିତି ଅନେକ ନେତା ହଁ ଆ ଜିଲ୍ଲାପାଳଙ୍କ ନାଁରେ ଜନତାଙ୍କୁ ଚୂନ ଲଗେଇ ମାଲିକ ମାଲ ଟାଣୁଥିଲେ ପୁରା ମାଡା ମହାବୀର ଚକର ତୀର୍ଥ ବା ଆ ମାଲିକ ଇଏ ଓଳିଆରୁ ପୁରା ଗଜା ଆଉ ଏବେ କ'ଣ ହବ ଆଉ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଯେମିତିକି ସେ ଆଉ କରି ନାଇଁ ପାରବାର କଥା ଯା ଆ ଛୁଆଟା ଆଇନର ଲମ୍ବା ହାତରେ ମାଲିକ ଧରା ପଡ଼ିଗଲା ଜୀବନ ଏଠି ବର୍ବା ଆଉ ଏତେ ଛୋଟବେଳୁ ଏ ନିଶା ଯଦି ମାଲିକ ଲାଗିଲି ଆଉ ବଡ଼ ହେଲେ କ'ଣ ହବ ଆଉ ଏଥିପାଇଁ ଦାୟୀ କିଏ ଆ ବାପା ମା ନା ଶିକ୍ଷକ ନା ସେ ଛୁଆ ହଉ ମହାପୁରୁ ଆପଣ ବିଚାର କରନ୍ତୁ ଚାଲ ଆଗ ଦାଣ୍ଡକୁ କଟି ଚାଲ ହଁ ରହିଯା ଆଉ ଗୋଟେ କାହାଣୀ ମାଲିକ ରହିଗଲେ ଆ ଦେଖ ଏଠି ଆଗ ଟିକେ ଦର୍ଶନ ଟିକେ କର ତାପରେ ମାଲିକ ଯୁଆଡ଼େ ଯିବ ଆ ଇଏ ତ ମନ୍ଦିର ଆଉ କ'ଣ ଦେଖିବୁ ଆ ବୋଧେ ମାଆଙ୍କ ମନ୍ଦିର ଏ ନାଇଁ ମାଲିକ ରହିଯା ମ ଆ ଭଲକି ଟିକେ ଦେଖିଲୁ ଦେଖିଲୁ ଆ ମଲା ମୁଲା ଆ ଏଠି ମାଆ କ'ଣ ବାହାରେ ବଳିଛନ୍ତି ଆ ଦେଉଳ ଭିତରେ ରହିବା କଥା ମାଲିକ ଆ ଏଠି କ'ଣ ଖାଲି ଆସ୍ଥାନ ଆ ମାଆ କୁଆଡ଼େ ଗଲେ ଆ ଏଠି ଭିଡ଼ କାହିଁ ମାଲିକ ଜମିଛି କିଛି ବୁଝା ପଡ଼ୁନି ଏଠୁ ତନ୍ତିରା ଗାଁର ସୁନାର ମୂର୍ତ୍ତି ବିମଳା କ୍ଷେତ୍ରରେ ସୁନାର ମୂର୍ତ୍ତି ଯୋଉ ଆସିଥିଲା ସେ ସୁନାର ମୂର୍ତ୍ତି ଚୋରି ହେଇଯାଇଛି କଥାଟା ଏବେ ମାଲିକ ଜଣା ପଡ଼ିଲା ଇଏ ମାଲିକ ତନ୍ତିରା ଗାଁର ମା ବିମଳା ମନ୍ଦିରରୁ ଚୋରି ହେଇଛି ଆ କିଏ ଚୋରି କଲା ନନେ ଆ ଶୁଣ ଭକତ ମା କ'ଣ କହିଲି ଆମେ ଭାବୁଛୁ ସେଇ ଯିଏ ପୂଜକ ପୂଜା କରୁଥିଲା ସିଏ ତା ସାଙ୍ଗରେ ଯୋଉ ମା ଅଛନ୍ତି ସିଏ ଫେରଉଛନ୍ତି ଯେ ଗୋଟେ ପିତ୍ତଳ ମୂର୍ତ୍ତି ଫେରଉଛନ୍ତି ଆ ଶୁଣିଲ ମା କ'ଣ ଚାହୁଁଛୁ ଆମେ ଚାହୁଁଛୁ ଯେ ଆମର ମୂର୍ତ୍ତି ଦରକାର ସେଇ ମୂର୍ତ୍ତି ଆମର ଦରକାର ଆଚ୍ଛା ନାନୀ କାହିଁ ମା ବିମଳାଙ୍କ ସୁନା ମୂର୍ତ୍ତି ଚୋରି କଲେ ମୁଁ ସେଟା ଆଜ୍ଞା ଚୋରି କରିନି ଏଟା ଠାକୁର ମୁଁ ଏଇ ମୂର୍ତ୍ତି ଆଣିଥିଲି ଆଉ ଏଇ ମୂର୍ତ୍ତି ଆ ଚୋରି କରି ପୁଣି ଫେରେଇ ଦେଲ
ଆ ସୁନା ମୂର୍ତ୍ତି ଫେରେଇ ଦେଲେ? ସୁନା କି ପିତ୍ତଳ ତମ୍ବା ମୁଁ ବି ସେଇଟା ଜାଣିନି। ମୁଁ ସେଇଟା 30 ବର୍ଷ ତଳେ ମୁଁ ସେଇଟା ନେଇକି ସେଠି ସ୍ଥାପନ ନିଜେ କରିକିନି ନିଜ ପୂଜା କରୁଥିଲି। ଏବେ ଗୋଟେ ନିଶାଗ୍ରସ୍ତ ହୋଇକିନି ସେ ଯାହାକୁ ଡାକିଥିଲି ପୂଜା କରିବାକୁ ତା ସାଙ୍ଗରେ ଗଣ୍ଡଗୋଳ କଲାଠୁ ତାର ସୁରକ୍ଷା ସେ ଦୁଇ ଜଣଙ୍କର ସୁରକ୍ଷା ପାଇଁ ମୁଁ ସେ ମୂର୍ତ୍ତିକି ନେଇଗଲି। ନାନି ମୂର୍ତ୍ତିଟାକୁ ସୁରକ୍ଷା ଦେବାକୁ ନେଇଛନ୍ତି? ହଁ, କୋଉଠି ରଖିଛ ମୂର୍ତ୍ତି ନାନି? ଏବେ ମୁଁ ସେ ମୂର୍ତ୍ତିଟାକୁ ରଖିଛି। ଯା ଆ ନାନି ସେ ମୂର୍ତ୍ତିଟାକୁ ରଖିଛନ୍ତି, ଦେବେ ନା ଦେବେନି ଦେଉଳକୁ? ଆ ଭକତମାନେ ପା ଦର୍ଶନ ପାଇଁ ବାଉଳି ହେଲେ ଆ ମାଲିକ ଫେରଉନ। ଏମ୍ଏଲ୍ଏ, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସମସ୍ତେ ଆସିଥିଲେ। ମୁଁ ତାଙ୍କ ମାଧ୍ୟମରେ ମୁଁ କହିଲି, ଆଜ୍ଞା ମୁଁ ଦେଖନ୍ତୁ ମୂର୍ତ୍ତିଟା ମୋ ପାଖରେ ଅଛି, କାଲି ସକାଳେ ସେମାନେ ମୋ ମୁଣ୍ଡରେ ଚୋରି ଅଠା ବୋଳିଦେବେ, ଏଇଟା ପୋଲିସ୍ ଷ୍ଟେସନ୍ ଜଣାନ୍ତୁ। ସେମାନେ ପୋଲିସ୍ ଷ୍ଟେସନ୍କୁ ଜଣାଇଛନ୍ତି, ଆଉ ପୋଲିସଙ୍କ ପାଖରେ ବି ଥାନାରେ FIR ଦିଆହେଇଛି, ଆଉ ଯାହା କିଛି କରିବେ ସେ ପୋଲିସ ଆଇନ ମାଧ୍ୟମରେ କରିବେ। ହଁ, ଆ ନାନି ସମସ୍ତଙ୍କ ସାମ୍ନାରେ ମୂର୍ତ୍ତି ଫେରେଇ ଦେବେ। ଯା ନନା, ଏଥର ଘରକୁ ଯା। ଏତ କଳି କାଳ ରୀତି ବିପରୀତ ଭାଇରେ, ଏତ କଳି କାଳ ରୀତି ବିପରୀତ ଭାଇରେ। ହଉ ମାଲିକ, ଆଇ ତ କଳି କାଳ ସବୁ ସେ କାଳିଆର ଇଚ୍ଛା। ହଉ ମାଲିକ ରହିଲେ, କରୁଛି ଓଳିକି ଦେଖିବ ଭେଳିକି। ଆ ଟିକେ ଭଲ ବାଟକୁ ଆସ ସଳିକି। ହଉ ନନେ, ଆ ଦେଖା ହବ ଆର ପାଳିକି।